ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ କେବଳ ରାଜଧାନୀରେ ଏଇଠି ନୁହେଁ, ସାରା ଓଡ଼ିଶାରେ ସବୁ ଜାଗାରେ ଆଜି ପ୍ରତିବାଦ କରାଯାଉଛି। ଜଗତସିଂହପୁର ଢିଙ୍କିଆ ଚାରିଦେଶରେ ଯେଉଁଭଳି ଭାବରେ କମ୍ପାନୀ ସ୍ୱାର୍ଥରେ ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ସହାୟତାର ପ୍ରୋତ୍ସାହନରେ ପୋଲିସ ଯେଉଁଭଳି ଭାବରେ ଦମନ ନୀଳା ଚଳେଇଛି, ଆତଙ୍କରାଜ ଚଳେଇଛି, ଏପରିକି ମହିଳାମାନଙ୍କୁ ବି ବାଦ ଦିଆଯାଇନାହିଁ, ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଯେଉଁମାନଙ୍କୁ ଆରେଷ୍ଟ କରାଯାଇଛି ତାକୁ ନିଃସର୍ତ୍ତରେ ଅବିଳମ୍ବେ ଖଲାସ କରାଯାଉ ଆମେ ଦାବି କରୁଛୁ। ସରକାରଙ୍କର ଯେଉଁ ସରକାରଙ୍କର ଦାୟିତ୍ୱ ହେଉଛି ଜନଗଣଙ୍କର ଜୀବନ ଜୀବିକାର ସୁରକ୍ଷା ଦେବା, ସିଏ ଆଜି କମ୍ପାନୀ ସ୍ୱାର୍ଥରେ ଆଜି ସମସ୍ତ କିଛି ଗଣତାନ୍ତ୍ରିକ ରୀତିନୀତିକୁ ପଦଦଳିତ କରି ଯେଉଁ ଅମାନବୀୟ ବର୍ବରତା ଚାଲିଛି ତାକୁ ସେ ଅବିଳମ୍ବେ ବନ୍ଦ ରଖିଲେ ସାରା ଓଡ଼ିଶାରେ ବ୍ୟାପକ ଆନ୍ଦୋଳନ ଗଢ଼ି ଉଠିବ ଏବଂ ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଏହି କଥା ଆଜି ଆମେ ଚେତାଇ ଦେଉଛୁ।